মানৱৰ মন্ত্ৰী যি বিষয় ৰখিচোন গৰীব মানে ঘৰ খুন্দি গৰীব মানে ঘৰ ব্যৱস্থা কৰি দশলক্ষে ইনাগ্ৰেছ হ'ব আমিশা প্ৰদেশ থৰ প্ৰধানমন্ত্ৰী এঠিক আকৌ মানুহ ঘৰ দেৱাৰি প্ৰশ্ৰুতি ଦଶ ଲକ୍ଷରୁ ଅଧିକ ହେବ ମୁଁ କାରଣରୁ କାରଣ ପଞ୍ଚାୟତରାଜ ମିନିଷ୍ଟର ହିସାବରେ ମୁଁ ଯାହା ଅନୁମାନ କରୁଛି ଆମେ ନୂଆ ସେନ୍ସସ୍ ହୋଇପାରିନାହିଁ ନୂଆ ସେନ୍ସସ୍ ହେଲେ ଅଧିକ ଲୋକ ପାଇପାରିବେ ଏବଂ ଅଧିକ ଗୋଟିଏ ଆକଡ଼ା ଦେଇଥାନ୍ତେ କିନ୍ତୁ ଆଗାମୀ ଦିନରେ ଦୁଇ କୋଟି ଜନସାଧାରଣ ଭାରତବର୍ଷର ଘର ପାଇବେ ଆରମ୍ଭ ହେଲା ଏଠି ଦୁଇଟା ଡିକ୍ଲେୟାର ହେବ ଯେଉଁ ଦଶ ଲକ୍ଷ ଡିକ୍ଲେୟାର ହେବ ଆଉ ଡିକ୍ଲେୟାର ହେବ ଯେ ଆଗାମୀ ଦିନର ଯୋଜନା କ'ଣ ରହିବ ଯେ କେଉଁ ଭାବରେ ହିତାଧିକାରୀକାରୀ ଚୟନ କରାଯିବ ସେ ହିତାଧିକାରୀ ଚୟନ କରିବାର ପ୍ରକ୍ରିୟା ବି ସିଦ୍ଧାନ୍ତ ହେବ ସେହି ଦୃଷ୍ଟି ନେଇ ବହୁତ ବଡ଼ ସୌଭାଗ୍ୟ ଓଡ଼ିଶା ପ୍ରଦେଶ ପାଇଁ ଏବଂ ଭାରତବର୍ଷର ଜନସାଧାରଣ বহুত গুড়ে বড় সুযোগ পাইবে প্রধানমন্ত্রী আবাস ঘর পাইব আমিগত দিনের যে সমস্যা সমস্ত জাছু এথর যে সিদ্ধান্ত করবে গ্রামসভা পল্লী আমি আধার করছু কিন্তু সিদ্ধান্ত ভিতরে য প্ৰশাসনিক অধিকাৰীৰ ভূল ৰহিব নিশ্চিতভাৱে তাৰ উপৰি কাৰ্যানুষ্ঠান গ্ৰহণ কৰা যোগ্য লোক হি ঘৰ পাইপাৰিব এই প্ৰকাৰ বিশ্বাস ৰখত এইটো কহা